ଶୀତ ଋତୁରେ ବି ମନ୍ଦାର ଡାଳରୁ ଚାରା ତିଆରି କରିପାରିବେ, ଯାହାକି ଗୋଟିଏ ପଲିଥିନ୍ କିମ୍ବା ଜରିର ବ୍ୟବହାର ଦ୍ୱାରା। ଆଜିର ଭିଡ଼ିଓ ହେଉଛି ଯେ ଶୀତ ଋତୁ ଆସିଯାଇଛି, ବେଶୀ ଶୀତରେ ବି ଆପଣ ମନ୍ଦାର ଡାଳରୁ ଚାରା ତିଆରି କରିପାରିବେ। ଏଠାରେ ଡାଳ ଲଗାଇବା ପାଇଁ ଦେଶୀ ଭେରାଇଟିର ମନ୍ଦାର ଡାଳ ବ୍ୟବହାର କରିଛୁ, ତ କଢ଼ ଦେଖି ଆପଣ ଜାଣିପାରିଥିବେ। ଡାଳ କାଟିବା ସମୟରେ ଆପଣ ସବୁବେଳେ ଧ୍ୟାନ ରଖିବେ ଯେ ବେଶୀ ପତ୍ର ରଖିବେ ନାହିଁ, ଅଳ୍ପ କିଛି ପତ୍ର ରଖିବେ। ଏଇଠି ଗୋଟେ କଢ଼ ଥିଲା, ତ ମୁଁ କଢ଼ ବି କାଟି ଦେଉଛି, ଡାଳରେ ଭାର ହେବ। ତ ମୁଁ 2ଟା ପତ୍ର ରଖୁଛି, ଆଉ ସବୁ ପତ୍ରକୁ ସଫା କରିଦେଉଛି। ଏଠାରେ 3ରୁ 4 ଇଞ୍ଚର ଡାଳ ନେବେ, ବେଶୀ ବଡ଼ ଡାଳ ନେବେ ନାହିଁ। ଦେଖିପାରିବେ ଯେ ଡାଳର ସାଇଜ୍ ହେଉଛି ସରୁ ସାଇଜ୍ର। ଯଦି ଆପଣ ପେନସିଲ୍ ସାଇଜ୍ କିମ୍ବା ମୋଟା ସାଇଜ୍ର ଡାଳ ଲଗାଇବାକୁ ଚାହୁଁଛନ୍ତି, ତ ସେଇଟା ବି ଲଗାଇ ପାରିବେ। ଏଠାରେ ଡାଳ ଲଗାଇବା ପାଇଁ ଖାଲି ମାଟିର ବ୍ୟବହାର କରାଯାଇଛି। ଯଦି ଆପଣ ଡାଳ ଲଗାଇବା ପାଇଁ ମାଟି କିମ୍ବା ବାଲିର ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ସେଇଟା ବି ଆପଣ ବ୍ୟବହାର କରିପାରିବେ। ଏଇଠି ଡାଳରେ ରୁଟିନ୍ ହରମୋନ୍ ଭାବେ କିଛି ହଳଦୀର ବ୍ୟବହାର କରାଯାଉଛି, ଯାହାକି ଡାଳରେ ନୂଆ ଚେର ଆଣିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ହଳଦୀ ଲଗାଇବାକୁ ଚାହୁଁନାହାନ୍ତି, ତ ତେବେ ଘିଅ କୁଆଁରୀ, ଯାହାକୁ ଆମେ ଏଲୋଭେରା କହିଥାଉ, ସେଇଟା ବି ଆପଣ ବ୍ୟବହାର କରିପାରିବେ। ତ ଏଇଠି ଡାଳ ଲଗାଇ ସାରିଲା ପରେ ପାଣି ଦେବାକୁ ଭୁଲିବେ ନାହିଁ। ତ ଅଧିକ ଶୀତରେ ଆମେ ମନ୍ଦାର ଡାଳ ଲଗାଉଛୁ, ତ ୟାର ଗୋଟେ ଯୁଗାଡ଼ରେ ଆମେ ଗୋଟେ ପଲି ହାଉସ୍ ତିଆରି କରୁଛୁ। ତ ଏଇଟା ଦେଖିପାରିବେ, ଏଇଟା ଗୋଟେ ଛୋଟ ପଲିଥିନ୍, ଯାହାକି ଦୋକାନରେ ଜିନିଷ ଆଣିବାରେ ବ୍ୟବହାର କରାଯାଏ। ତ ଆପଣ ଏମିତିକା ଗୋଟେ ପଲିଥିନ୍ ନେବେ, ତାକୁ ଘୋଡ଼ାଇ ଦେବେ, ତା ତଳ ସାଇଡ଼୍ରେ ଗୋଟେ ଦଉଡ଼ି ସାହାଯ୍ୟରେ ବାନ୍ଧିଦେବେ, ତାପରେ ତାକୁ ଗୋଟେ ଛାଇ ଜାଗାରେ ରଖିଦେବେ। 3ରୁ 4 ଦିନ ଭିତରେ ଦେଖିବେ ଯେ ଏଇ ଯେ ଭିତରେ, ମାନେ ଜରି ଭିତରେ କିଛି ଶିଶିର ବୁନ୍ଦା ପରି ପାଣି ଦେଖାଯିବ। ଡାଳ ଲଗାଇବାର ମାତ୍ର 18 ଦିନ ହେଇଯିବ। ତ ଦେଖିପାରିବେ ପଲିଥିନରେ ଅଳ୍ପ କିଛି ପାଣି ଜମି ରହିଛି। ଏଇସବୁ ପାଣିକୁ ସଫା କରିଦେବେ। ପୁଣି ଆଉଥରେ ଏଇ ପଲିଥିନ୍କୁ ସଫା କରିସାରିଲା ପରେ ଏଇ ଛୋଟ ଗ୍ଲାସ୍ରେ ଘୋଡ଼ାଇ ଦେବେ। ତ ଡାଳର ଗ୍ରୋଥ୍ ବି ଭଲ ହେଇଛି। ତ କିଛି ଦିନ ପରେ ପୁଣି ଆମେ ଆଉଥରେ ଦେଖିବା ଯେ ଡାଳର ଗ୍ରୋଥ୍ କେମିତିକା ଆସୁଛି, ଚେର ଆସୁଛି ନା ଆସୁନି। ତ ଦେଖିପାରିବେ ଏଇ ପଲିଥିନ୍ ଭିତରେ ପାଣି ଜମି ରହିଥିଲା। ଏସବୁ ପାଣି ଗୁଡ଼ିକ ଏଇ ଘୋଡ଼େଇ ଦେବା, ତାପରେ ଗୋଟେ ଛାଇ ଜାଗାରେ ରଖିଦେବେ। ଏଇଠି ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ମାଟିକୁ କେବେବେଳେ ଶୁଖିବାକୁ ଦେବେ ନାହିଁ। ଯଦି ମାଟି ଶୁଖି ଯାଇଥିବ, ତ ତେବେ ମାଟିରେ ପାଣି ଦେଇଦେବେ। ମାଟି ଯଦି ଶୁଖିଗଲା, ଡାଳ ନଷ୍ଟ ହେଇଯିବ। ଡାଳ ଲଗାଇବାର 40ରୁ 45 ଦିନ ପାଖାପାଖି ହେଇଯିବ। ତ ଡାଳର ଗ୍ରୋଥ୍ ବି ଭଲ ଭାବେ ହେଇଛି, ଚେର ବି ମଧ୍ୟ ଆସିଛି। ସାଙ୍ଗମାନେ, ଏମିତିକା ଶୀତ ଋତୁରେ ବି ଗୋଟିଏ ଛୋଟ ପଲି ହାଉସ୍ ବ୍ୟବହାର କରି ଘରେ ଆପଣ ନିହାତି ସବୁ ପ୍ରକାରର ଡାଳର ଚାରା କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।